ଆପଣମାନଙ୍କେ ବର୍ତ୍ତମାନ ଶୁଣୁଛୁ ଗୋଟେ ଟୁକେଲର ମନ ଭିତରେ ଗୋଟେ ପିଲାଟେ ବସିଗଲା ପରେ, ତାର ଛାତିନେ ଗୋଟେ ପିଲାର ଭାବନାଟା ରହିଗଲା ପରେ, ସେ ଟୁକେଲ ସେ ପିଲାକେ କେତେ ଭଲ ପାଇସି। ଯଦି ସେ ଭଲ ପାଇବାର ଭିତରେ, ଯଦି ସେ ପ୍ରେମ ଭିତରେ ଧକା ଆସିଯିବା, ବେଲେ ସେ ପିଲାଟା କାଣା ବୋଲି ଭାବସି। ହେନ୍ତା ଗୋଟେ ଗୀତକେ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିକରି ତାଙ୍କର ସୁମଧୁର କଣ୍ଠରେ ଶୁଣୁଛନ୍। ଅନେକ ଗୀତ ଗାଇଥିବା ଆପଣଙ୍କ ଦିଲ ଭିତରେ ଥିବା ଆଉ ଜଣେ ମୋଷ୍ଟ ଟ୍ୟାଲେଣ୍ଟେଡ୍ ୟଙ୍ଗ ସିଙ୍ଗର ମିଷ୍ଟର ଯଶବନ୍ତ ସାଗର, ସଙ୍ଗୀତର ସଜାଗର ନିର୍ଦ୍ଦେଶନା ଦେଇଛନ୍ ମିଷ୍ଟର ବୃନ୍ଦାବନ ମେହେର। ଆଉ ଗୀତକେ ଲେଖିଛନ୍ ଥମୁଲ ରାମପୁର ବ୍ଲକର ଡୁମେରପତର ଗାଁର ବାଙ୍କିପଡ଼ାର ପିତ ସୁନା। ବିଶେଷ ସହଯୋଗ କରିଛନ୍ ଡୁମେରପଦର ଭୈଁସାପଡ଼ାର ମିଷ୍ଟର ଦେବେନ୍ଦ୍ର ସୁନା, ମହେଶ୍ୱର ନାୟକ, ଜପାଟାର ସୁଧୀର, ବାର କାଉଡର ସାନ୍ଧୁ। ସଙ୍ଗୀତର ସଜାଗର ନିର୍ଦ୍ଦେଶନା ଦେଇଛନ୍ ମିଷ୍ଟର ବୃନ୍ଦାବନ ମେହେର। ଆମର ସଙ୍ଗେ କଣ୍ଟାକ୍ଟ କରିବାର ମୋବାଇଲ ନମ୍ବର ହେଲା 9939384392 86583 8 5208। ତେବେ ଆସନ୍ତୁ ସମସ୍ତ ସତାବତ ଭିନ୍ନ ସ୍ୱାଦ ସେଣ୍ଟିମେଣ୍ଟ ଇମୋସନାଲ ଲଭ୍ ସଙ୍ଗୀତ। ମୋର ଆଖିର ପାଣି ତୁଇ ଝରାରୁ ରେ ସଜନୀ, ମୁଇଁ କାହିଁ ଗୁନା କରିଥିଲି ନାଇଁ ପାରୁଛେ ଜାନି। ସାଥିରେ ହେ ସାଥି ତୋର ବି କିଏ ଜାନେ ତୋତେ ଦେଖିମି କି ନାଇଁ। ସାଥିରେ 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 ମୋର ସାଥି ସୁକଲେ ଆଖିର ପାଣି ନାଇଁ ପାରୁଛେ ରହି ନାଇଁ ପାରୁଛେ ରହି।
गले आखिर पानी नहीं पारू थे रही नहीं पारू थे रही ओ प्रेम करी थी जो तुम्हें मोती छाड़ी आर कहा के भोल पाए भोल पाए जानी जानी तुयो जोना हेलु आखर कथा काए भूली गलु जानी जानी तुयो जोना हेलु आखर कथा काए भूली गलु ये जाने आउ तुते को देखी पार में कि निजे सुर कोले आखिर पानी नहीं पारू छे रही पानी